ସୁନ୍ଦରଗଡ଼ ଖଣ୍ଡାଧାର ଖଣି ଅଞ୍ଚଳ ପାଖରୁ ଅଳ୍ପ ଦୂର ପାହାଡ଼ ଉପରେ ଦମାଳୁ ଗାଁର ସିଂ ବସ୍ତି ଗାଁରେ ପହଞ୍ଚିବାକୁ ଆମକୁ କିଛି ବାଟ ଗାଡ଼ିରେ ଯିବା ପରେ ଜଙ୍ଗଲିଆ ରାସ୍ତାରେ ପାଦରେ ଚାଲି ଚାଲି ଯିବାକୁ ପଡ଼ିଲା। ବାଟରେ ପଡ଼ିଲା ପାହାଡ଼ିଆ ଝରଣା କୋରାଡ଼ିନାଳ। ସୁନ୍ଦରଗଡ଼ ଜିଲ୍ଲା ଶସ୍ୟକଳା ପଞ୍ଚାୟତରେ ଏମିତି ବସ୍ତି ଅଛି ଯେଉଁଠିକି ସବୁଦିନିଆ ରାସ୍ତା ନାହିଁ। ପାହାଡ଼ ଉପରେ ଏଠି କିଛି ପରିବାର ରହୁଛନ୍ତି ଏବଂ ସେଠି ଯିବା ପାଇଁ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ନଦୀ ପାର କରିବାକୁ ପଡ଼ିବ ଏବଂ ପାହାଡ଼ ଚଢ଼ିବାକୁ ପଡ଼ିବ। ଯେଉଁ ପରିବାର ସେଠି ରହୁଛନ୍ତି ସେଠି ବିଜୁଳି ନାହିଁ, କିନ୍ତୁ ସେମାନଙ୍କ ପାଖକୁ ବିଜୁଳି ବିଲ୍ ଆସୁଛି। ଆସନ୍ତୁ ସେଇ ବସ୍ତିକୁ ଯିବା। ଦମାଳୁ ଗାଁର ସିଂ ବସ୍ତିରେ ରହୁଛନ୍ତି ପ୍ରାୟ 10 ପରିବାର। ଗାଁର ଶୁଭମ ସିଂଙ୍କ ଖପରା ଘରର ମାଟି କାନ୍ଥରେ ଆମେ ଦେଖିଲୁ କେବଳ ଭଙ୍ଗା ମିଟର ଲାଗିଛି, ତାର ବୋର୍ଡ କିଛି ନାହିଁ। ଶୁଭମ ଆମକୁ ଦେଖାଇଲେ ସାଇତି ରଖିଥିବା 3 ବର୍ଷର ବିଜୁଳି ବିଲ୍। ଦେଖନ୍ତୁ TPW ODL ଦେଇଥିବା ଏ ବିଜୁଳି ବିଲ୍କୁ। February 22 ଆସିଛି ଜାନୁଆରୀର ଶୁଭମ ବ୍ୟବହାର କରିଥିବା 108 ୟୁନିଟ୍ର ହିସାବ। 108 ୟୁନିଟ୍କୁ 398 ଟଙ୍କା, ପୂର୍ବରୁ ବାକି ଅଛି 3238 ଟଙ୍କା, ସମୁଦାୟ 3597 ଟଙ୍କା ଦେବାକୁ ଶୁଭମଙ୍କୁ କହିଛି PTW ODL। 3 ବର୍ଷ ତଳେ ବିଜୁଳି ଆସିବ କହି ଏଠି ମିଟର ବସେଇ ଦେଇଛି ବିଦ୍ୟୁତ ବିଭାଗ, କିନ୍ତୁ 3 ବର୍ଷ ପରେ ବି ନା ଏ ଅଞ୍ଚଳକୁ ବିଜୁଳି ତାର ଆସିଛି ନା ଖୁଣ୍ଟି ପଡ଼ିଛି, କିନ୍ତୁ ଲୋକଙ୍କ ପାଖକୁ ବିଲ୍ ଆସୁଛି। ଏ ହେଉଛି ବିଡ଼ମ୍ବନା। ଯୋଜନା ଯୋଜନା ଦୂରରେ ରହିଛି ଏ ଅଞ୍ଚଳର ବିକାଶ। ସବୁ ମୁଁ ଆମେ ଘରେ ନଥିଲୁ, ସେତେ ବଡ଼ ଯିଏ ଆସୁଛି ବିଲ୍ ମାଙ୍ଗିକି, ମାନେ ବିଲ୍ ଦେଇ ଦେଉଛି, ପଇସା ମାଙ୍ଗିକି ନେଇ ଯାଉଛନ୍ତି, ପଇସା ଦିଆ ହେଇନି। ଆମର ଏଠି କିଛି ପାଇଁ ସୁବିଧା ହେଇନାହିଁ, ପାଣି ପାଇଁ ବି ଅସୁବିଧା ହେଉଛି, ଆଉ ରାସ୍ତା ପାଇଁ ବି ଅସୁବିଧା। କି କୌଣସି ଡକ୍ଟରଖାନା ଯଦି ପେସେଣ୍ଟ ହେଇଗଲା ଡକ୍ଟରଖାନାକୁ ଯିବା କହିଲେ ରାସ୍ତା ନାହିଁ, ଏଇଠୁ ଆର ବସ୍ତିକୁ ମାନେ ଖାନ୍ଦାରେ ବୋହିକରି ନେବାକୁ ପଡ଼ୁଛି। ଶୁଭଙ୍କ ଘର ପାଖରୁ କିଛି ଦୂରରେ ସଂଯୁକ୍ତା ସିଂଙ୍କ ଘର। ବିଜୁଳି ଆସିବ କହି 3 ବର୍ଷ ତଳେ ତାଙ୍କ ଘରେ ମିଟର ସହ ବୋର୍ଡ ବି ଲଗାଇଥିଲା ବିଜୁଳି ବିଭାଗ। ସେ ଦିନରୁ ବିଲ୍ ଆସୁଛି ହେଲେ ବିଜୁଳିର ଦେଖା ନାହିଁ, କିନ୍ତୁ ସଂଯୁକ୍ତାଙ୍କ ନାଁରେ ବକେୟ ଆସିଛି 1450 ଟଙ୍କାର ବିଜୁଳି ବିଲ୍। ସିଂ ବସ୍ତିର ପ୍ରାୟ ସବୁ ଘରେ ଏମିତି କେବଳ ଦଦରା ମିଟରରେ ସୀମିତ ରହିଛି ଲୋକଙ୍କ ବିଜୁଳି ଜାଳିବାର ସ୍ୱପ୍ନ। ଏଠି ଇଲେକ୍ଟ୍ରି ବିଲ୍ ଆସିଛି, ଆଉ ଇଲେକ୍ଟ୍ରି ବି ନାହିଁ, ଲାଇନ୍ ଖୁଟା ବି ନାହିଁ, ରାସ୍ତା ବି ନାହିଁ, ଆଉ ପାଣିର ସୁବିଧା ବି ନାହିଁ, ନଦୀରୁ ଖାଉଛୁ ନାହିଁ। ସେଇଠି ଦେଇଥିନେ ତ ହେଲେ ସେଇ ଗାନି ଆସିକରି ଲଗେଇ ଦେଇଛନ୍, ଆଉ ଆସିବ ଖୁଟ ଆସିବ ତାର ଆସିବ ବୋଲି କହିଲେ, କେବେ ଆସିବ ସେଇଟା ତ କହି ନାହିଁ, ଆଉ ଖାଲି ଆସିବ। କ'ଣ ସମସ୍ୟା ଆଜ୍ଞା? ଦେଖ ଏଠି ଗୋଟେ ବହୁତ ବଡ଼ କମ୍ପାନୀ ଆସିଛି, ବ୍ଲେଡ୍ ଲାଇନ୍ ଉତରିବ, ଏଠି ବ୍ଲେଡ୍ ଲାଇନ୍ ଉତରିବ, ଏଠି ଆମର ଜାଗା ବାଡ଼ି ସବୁ ଧୂଳି ଉଡ଼ିଯିବ, ମାଟି ମାଇନସ୍ ମାଟି ଖାଇଯିବ, ଆମେ କ'ଣ କରିବୁ? ପରିବାର ମହା ଅସୁବିଧାରେ ରହିମୁ। ଏଠି ରୋଡ୍ ନାହିଁ କିମ୍ବା କରେଣ୍ଟ ନାହିଁ କିମ୍ବା ପାଣି ସୁବିଧା ନାହିଁ, ଏଠି ନଳକୂଅ ବି ଖରାପ ଅଛି, ପାଣି ବି ବାହାରୁନି, ଲାଲ ପାଣି କାହିଁ ନାଡ଼ରୁ ଆଣିକରି ପାଣି ଆମେ ପିଉଛୁ। ଦମାଳୁ ଗାଁର ସିଂ ବସ୍ତିକୁ ବିଜୁଳି ତ ଯାଇନି, ତାହା ସହ ସବୁଦିନିଆ ରାସ୍ତାଟିଏ ବି ନାହିଁ, ପିଇବା ପାଣିର ବି ସୁବିଧା ନାହିଁ। ଖଣି ଅଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଖଣିଜ ବିକାଶ ପାଣ୍ଠିରୁ, କିନ୍ତୁ ଦମାଳୁ ଗାଁର ଯେଉଁ ସିଂ ବସ୍ତି ଅଛି ଏଠି ନା ପିଇବା ପାଣିର ସୁବିଧା ଅଛି, ନା ବିଜୁଳି ଅଛି, ନା ରାସ୍ତାଘାଟ ଅଛି। ଦମାଳୁ ଗାଁରୁ କ୍ୟାମେରାମ୍ୟାନ୍ ପ୍ରମୋଦ ଏବଂ କ୍ରିଷ୍ଣାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅର୍ଗସ୍ ନ୍ୟୁଜ୍।